ସୁପ୍ରଭାତ ପିଲାମାନେ। ଆଜି ଆମେ ଛୋଟରୁ ବଡ଼ କବିତାଟି ପଢ଼ିବା। ଏହି କବିତାର କବି ହେଉଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି, ଯିଏକି ଓଡ଼ିଶାର ପୁରପଲ୍ଲୀରେ ଭରଦ୍ୱାଜ ନାମରେ ପରିଚିତ। ସେ ଜଣେ ବିଶିଷ୍ଟ ଆଧୁନିକ କବି, ସମାଲୋଚକ, ଗାଳ୍ପିକ ଓ ଶିଶୁ ସାହିତ୍ୟିକ। ସେ ପିଲାମାନଙ୍କ ପାଇଁ ଅନେକ କାହାଣୀ, ଗଳ୍ପ ଓ କବିତା ଲେଖିଛନ୍ତି। ଏହି କବିତାରେ କବି କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି, ତାହା ବର୍ଣ୍ଣନା କରିଛନ୍ତି। ସେହି ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବାକୁ ଯୁବଗୋଷ୍ଠୀକୁ ସେ ଆହ୍ୱାନ କରିଛନ୍ତି। ପ୍ରଥମେ ଚାଲ ଆମେ ଏହି କବିତାଟିକୁ ସ୍ୱର ଦେଇ ଗାଇବା। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ। ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି। କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ। ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା। କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ। ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ। ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ। ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୁଟେ, ଦିଗ୍ବିଦିଗ ଛୁଟେ। ଏବେ ଆମେ ଏହାର କେତେ ଗୁଡ଼ିଏ କଷ୍ଟ ଶବ୍ଦ ଲେଖିବା। ତମେ ନିଜ ନିଜ ଖାତାରେ ଲେଖ। କାନନ। କାନନ ଅର୍ଥ ହେଉଛି ବଣ, ଜଙ୍ଗଲ ବା ଅରଣ୍ୟ। ତମସା ଅନ୍ଧକାର। ପୁଲକ ମାନେ ହେଉଛି ଆନନ୍ଦ, ଖୁସି। ଅମିୟ ଅମୃତ। ଲଳିତ କୋମଳ ବା ମଧୁର। ବିଧୁର କାତର। ତରଣୀ ନୌକା ବା ଡଙ୍ଗା। ସ୍ରୋତସ୍ୱିନୀ ନଦୀ। କ୍ଷୁବ୍ଧ ଆନ୍ଦୋଳିତ। ବସୁନ୍ଧରା। ବସୁନ୍ଧରା ଅର୍ଥ ହେଉଛି ପୃଥିବୀ, ଧରା, ଧରଣୀ ଇତ୍ୟାଦି। ଏହିସବୁ ତୁମେ ତୁମ ଶବ୍ଦ ଅର୍ଥ ଖାତାରେ ଲେଖିନେବ ପିଲାମାନେ, ଏହି ସ୍ୱରରେ, ନଚେତ୍ ତୁମ ନିଜ ମନରୁ ସ୍ୱର ବାହାର କରି ଗୀତଟିକୁ ବାରମ୍ବାର ବୋଲିବ। ଏହାପରେ ଆମେ ପାଠଟିକୁ ବୁଝିବା। ଧନ୍ୟବାଦ ପିଲାମାନେ।